କନଷ୍ଟିଟ୍ୟୁସନାଲ ବେସ୍ ଯିବା। ଯେତେବେଳେ କନଷ୍ଟିଟ୍ୟୁସନାଲ ଫୋରମରେ ଯେତେବେଳେ ଆମର ଦାବି, ଆମର ଲକ୍ଷ୍ୟ ଆଉ ଏତେ ଦୁର୍ନୀତିକୁ ଯେତେବେଳେ ସରକାର ନ ସହିପାରନ୍ତି, ସେତେବେଳେ କଣ ହୁଏ ଆଜ୍ଞା? 25 ବର୍ଷର ଗୋଟେ ସରକାରକୁ ଲୋକମାନେ ଫୋପାଡ଼ି ଦେଲେ। ଇଏ କଣ କି ଆଜ୍ଞା? କାହାକୁ ଏସବୁ ଧମକ ଦେଖୁଛନ୍ତି? କାହାକୁ ଡରାଣି ଦେଖୁଛନ୍ତି? କେତେ ଦୁର୍ନୀତି କରିବେ? ଦୁର୍ନୀତିର ଆଜ୍ଞା ଗୋଟେ ସୀମା ଥାଏ। ସୀମା ଯେତେବେଳେ ଲଙ୍ଘିଯିବ, ଆପଣମାନେ ସେ ସୀମା ଲଙ୍ଘିଲା ପରେ ନିଶ୍ଚିନ୍ତ ଭାବରେ ଆମ ଛାତ୍ରମାନଙ୍କର ସ୍ୱର, ଯୋଉ ଯୋଉ ପରିବାରରୁ ଆଜ୍ଞା ଗୋଟେ ପିଲାଟିଏ ଆସିକି ଆଜି ଏଠି ରାଜରାସ୍ତାରେ ଧାରଣା ଦେଇଛି ବସିଛି ଆଜ୍ଞା, ତା ପରିବାରର ଗୋଟେ ଚୁଲି ଜଳି ପାରୁନି, ପରିବାରର ପେଟରେ ଲାତ ମରା ଯାଉଛି, ସେତେବେଳେ ଆଜ୍ଞା କେତେବେଳେ ସେ ସରକାର କୋଉଠି ଶୋଇବ? ଏ ପିଲାମାନଙ୍କର ଆଖିର ଲୁହରେ କଣ ଏ ସରକାର ଶୋଇପାରିବେ? ଶାନ୍ତିରେ ଶୋଇପାରିବେ? କଣ ବୋଲି ଆପଣଙ୍କୁ ମୁଁ ପଚାରିବି, ଏଇଟା କଣ ପାଇଁ ଆପଣ ଧରିଛନ୍ତି? ଦେଖନ୍ତୁ, ଏଇଟା ଫ୍ୟାକ୍ଟ ହେଉଛି, ଆମର ପିଲାମାନେ ଫାଷ୍ଟ ଯାଇଥିଲେ ଦେଖା କରିବା ପାଇଁ। ଆମର ଯେତେବେଳେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, ସେଠି ଏଠି କ୍ଲିୟରଲି ଆମେ ଏଠି ଲେଖିଥିଲୁ। ଆମେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ। ଆମେ ଏଠି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲୁ ଯେ ଯୋଉ ପ୍ରୋବ୍ଲେମ୍ସ ଅଛି ପିଲାମାନଙ୍କର, ଯୋଉ ଓ ଟ୍ରିପଲ୍ ଏସ୍ ବାରମ୍ବାର ଯୋଉ ଦୁର୍ନୀତି କରୁଛି, ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଇଏ, ତାକୁ କାହିଁକି ଗୋଟେ ବାରମ୍ବାର ସବୁବେଳେ ସେଇ ପରୀକ୍ଷାରେ ଦିଆଯାଉଛି? ଆପଣ ଦେଖନ୍ତୁ, ସବୁ ଏକ୍ଜାମରେ ବାରମ୍ବାର ଚେଞ୍ଜ ହେଉଛି। ଆପଣ ଏସ୍ଏସ୍ସି କଥା କୁହନ୍ତୁ, ୟୁପିଏସ୍ସି କଥା କୁହନ୍ତୁ, ଆପଣଙ୍କର ଅଲଗା ଯୋଉ କମ୍ପିଟେଟିଭ ଏକ୍ଜାମ ହଉଛି, ଯୋଉଗୁଡ଼ା ସବୁ ଆଇଆଇଟି କଣ୍ଡକ୍ଟ କରୁଛି, ଗେଟ୍ ଏକ୍ଜାମ କଥା ଆପଣ କୁହନ୍ତୁ, ସବୁ ଏକ୍ଜାମରେ ତ ଚେୟାରମ୍ୟାନ ଚେଞ୍ଜ ହଉଛି। କିନ୍ତୁ ଓ ଟ୍ରିପୁଲ ଏସ୍ ବାରମ୍ବାର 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 4 ଟର୍ମ ହେଲାଣି ସେଇ ଗୋଟିଏ ଚେୟାରମ୍ୟାନକୁ ଆଜ୍ଞା ଧରିକି ବସିଛି। ଏଇଥିପାଇଁ କାହିଁକି ନା ତାଙ୍କଠୁ କିଛି କମିଶନ ମିଳୁଛି। ଯେ ପର୍ଯ୍ୟନ୍ତ କମିଶନ ମିଳୁଛି, ସେ ପର୍ଯ୍ୟନ୍ତ ସେଇ ଚେୟାରମ୍ୟାନ ରହିବେ। ଆଉ ସେଇ ଓ ଟ୍ରିପୁଲ ଏସ୍ ଯୋଉ ସଂସ୍ଥା ହାତରେ ଅଛି, ସେଇ ସଂସ୍ଥା ମଧ୍ୟ ରହିବ। ଆପଣଙ୍କୁ ଲାଗୁଛି ସତରେ ଯେ ଆରଆଇ ଚାକିରି ବିକ୍ରି ହଉଛି ବୋଲି? ଯଦି ବିକ୍ରି ନ ହଉନି ଆଜ୍ଞା, ମାହାଲ ମାଣ୍ଡା କେମିତି ପରୀକ୍ଷା ଦଉଛି ଆଜ୍ଞା? ଯଦି ବିକ୍ରି ନ ହଉଛି, ଯଦି ଆପଣଙ୍କୁ ଲାଗୁଛି ବିକ୍ରି ହଉନି ବୋଲି, ମାଉସ ଅଟୋମେଟିକାଲି କେମିତି ଚାଲୁଛି? ଆପଣ ଟିକେ ଚିନ୍ତା କରନ୍ତୁ। ଗୋଟେ ଲଜିକ ଲେସ୍ କଥା ଆମେ କେମିତି କହିବା? ଯଦି ବିକ୍ରି ହଉନାହିଁ, ତାହେଲେ ଏସବୁ କେମିତି ହଉଛି ଆଜ୍ଞା? ନିଶ୍ଚିନ୍ତ ଭାବରେ ଏ କଥା ହଉଛି। ଆଉ ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଘଟଣାର ତଦନ୍ତ କରିକି ନିରୀହ ଛାତ୍ର ସ୍ୱର ସହିତ ଛାଡ଼ିବା ସହିତ ବନ୍ଦ କରନ୍ତୁ। ଯାହା ଯେଭଳି ଭାବରେ ଏକ୍ଜାମ ହବା କଥା, ବାସ୍ତବରେ ଗୋଟେ ଫ୍ରାଙ୍କଲି ଯେମିତି ଗୋଟେ ହେଇପାରିବ, ଏକ୍ଜାମ ଖୁବ ସୁନ୍ଦର ଭାବରେ ପରିଚାଳନା ହବ, ଯିଏ ବାସ୍ତବରେ ତା ପାଇଁ ଉପଯୋଗୀ ସେ ପିଲାଟି ଯାଇକି ସେ ପୋଜିସନରେ ବସିବ, ସେତେବେଳେ ଯାଇ ଗଣତନ୍ତ୍ର ସମ୍ବିଧାନର ଧାରା ଆଜ୍ଞା ମର୍ଯ୍ୟାଦା ବୃଦ୍ଧି ହବ। ଆଉ ଏଇ ଯୋଉ ଚୋର ଟାଉଟର ଖଣ୍ଟ ଯେତେ ପର୍ଯ୍ୟନ୍ତ ଏ ଚେୟାରରେ ଅଛନ୍ତି, କେବେ ବି ଆମ ଦେଶ ଆଗକୁ ଯାଇପାରିବନି। ଏବେ କିଛିଟା ବୁଦ୍ଧିଜୀବୀ ଆପଣଙ୍କୁ କହିପାରିବେ କି ଆପଣ ଯଦି ଆନ୍ଦୋଳନ କରୁଛନ୍ତି, ଏତିକି ସମୟରେ ଆପଣ ପାଠ ବି ପଢି ପାରିଥାନ୍ତେ, ଏଗୁଡ଼ାକ ଟାଇମ୍ ୱେଷ୍ଟ ହେଉଛି ବୋଲି ଅନ୍ୟ ଲୋକ ମାନେ ଯଦି ବି କହିଲେ, ତ ଆପଣ ଆନ୍ସର କଣ ଦେବେ? ମହାତ୍ମା ଗାନ୍ଧୀ ଯଦି ଘରେ ବସିଥାନ୍ତେ, ତାହେଲେ କଣ ଦେଶ ସ୍ୱାଧୀନ ହେଇଥାନ୍ତା ଆଜ୍ଞା? ମହାତ୍ମା ଗାନ୍ଧୀ ଏକଲା ଚଲ ନୀତି ଧରିକି ବାହାରକୁ ଆସିଲା ପରେ ତାଙ୍କ ସହିତ ଦେଶବାସୀ ମିଶିଥିଲେ, ଗୋରା ସରକାର ଦେଶରୁ ବିଦା ହେଇଥିଲେ। ଯଦି ଏଇ କଥା ଭାବିକି ଆମେ ଲାଇବ୍ରେରୀରେ ବସିଯିବୁ ଆଜ୍ଞା, ଯୋଉ 10ଟା ଚାକିରି, 100ରୁ ଯୋଉ 10ଟା ପୋଷ୍ଟ ବିକ୍ରି ହଉଛି, ତାପରେ 100ଟା ଯାକ ପୋଷ୍ଟ ବିକ୍ରି ହେଇଯିବ। ଆମେ ସେମିତି ବସିଥିବୁ, ହାତ ଯୋଡ଼ିକି ସେଇଭଳିଆ ବସିଥିବୁ ସବୁବେଳେ।